Very embarrassing loss for India. India बहुत गंदा खेला है और डिजर्व करता था हारना और बिल्कुल डिजर्व नहीं करता था पहुंचना। बड़ी गंदे तरीके से फेंटा खाया इंडिया ने। ଇଂଲଣ୍ଡଠାରୁ ମ୍ୟାଚ୍ ହାରିବା ପରେ ଭାରତୀୟ ଟିମ୍ର ମଜାକ ଉଡ଼େଇଛନ୍ତି ସୋହେବ ଅଖତର। ତ ଫ୍ରେଣ୍ଡସ୍, ପାକିସ୍ତାନ ଟିମ୍ର ଏହି ଫାଷ୍ଟ ବୋଲର ପାକିସ୍ତାନ ଟିମ୍ ଫାଇନାଲରେ ପହଞ୍ଚିଯିବା ପରଠାରୁ ଭାରତୀୟ ଖେଳାଳିଙ୍କର ମଜାକ ଉଡ଼ାଉଥିବାର ନଜର ଆସିଥିଲେ। ଆଉ ଭାରତ ଇଂଲଣ୍ଡଠାରୁ 10 ୱିକେଟରେ ହାରିବା ପରେ ଭାରତୀୟ ଟିମ୍କୁ କଟାକ୍ଷ କହିଛନ୍ତି ସୋଏବ ଅଖତର। ଆଉ ସୋଏବ ଅଖତର କହିଛନ୍ତି କି ଭାରତୀୟ ଟିମ୍ କେବେ ବି ହେଲେ ସେମିଫାଇନାଲରେ ପହଞ୍ଚିବାର ନଥିଲା, ଆଉ ଫାଇନାଲ ତ ଦୂରର କଥା। ତାହେଲେ ଇଂଲଣ୍ଡ ଟିମ୍ଠୁ ହାରିବା ପରେ ଭାରତର ଅସଲ ଚେହେରା ଦେଖାଦେଇଛି। ତ ଭାରତର ସିଲେକ୍ସନ୍ ବହୁତ ଖରାପ ରହିଛି ଆଉ ଭାରତ ପାଖରେ କୌଣସି ବି ହେଲେ ଭଲ ଖେଳାଳି ନାହାନ୍ତି ଓ ଭଲ ବୋଲର ନାହାନ୍ତି ଭାରତୀୟ ଟିମ୍ ପାଖରେ। ଏଇଭଳି କିଛି ଭାରତୀୟ ଟିମ୍କୁ କହିଛନ୍ତି ସୋହେବ ଅଖତର। ଆଉ ଏହାଛଡ଼ା ସେ କହିଛନ୍ତି କି ଭାରତ ଓ ପାକିସ୍ତାନ ମଧ୍ୟରେ ସେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଭାରତ ବର୍ତ୍ତମାନ ଫାଇନାଲକୁ ଆସିପାରିବ ନାହିଁ। ଆଉ ପାକିସ୍ତାନ ବର୍ତ୍ତମାନ ଫାଇନାଲ ମ୍ୟାଚ୍ରେ ଜିତି ଏ ବର୍ଷ ଟି20 ୱାର୍ଲଡ କପ୍ରେ ଜିତିବ ବୋଲି କହିଛନ୍ତି ସୋହେବ ଅଖତର। ଆଉ ଭାରତୀୟ ଟିମ୍ର ବହୁତ ସାରା ମଜାକ ଉଡ଼େଇଥିବାର ନଜର ଆସିଛନ୍ତି ସୋହେବ ଅଖତର। चाहल उनका एक प्रॉपर स्पिनर, उनको पता नहीं क्यों नहीं खिलाते। कंफ्यूजिंग सिलेक्शन है इंडिया की और हम मिलना चाह रहे थे आपसे मेलबर्न में, अब ऐसा मुमकिन नहीं है। आप हमें वैसे मिलने आ जाएं, वो हम हाजिर हैं, लेकिन इंशाल्लाह वो वर्ल्ड कप के फाइनल के बाद बात होगी।